ନମସ୍କାର, ମୁଁ ବିଶ୍ୱଜିତ ପଣ୍ଡା। ଆପଣମାନଙ୍କ ସାମ୍ନାରେ ମୁଁ ପୁଣି ଥରେ ମୋର କିଛି କଥା ରଖିବି। ଆଜି ଓଡ଼ିଶାରୁ ହଜାର ହଜାର ଲୋକ ଗୁଜୁରାଟ ଯାଇ ଗୁଜୁରାଟର ସୁରତ ସହରରେ କାମ କରୁଛନ୍ତି। ଏମିତିକି ଆପଣ ସେଠି ଗଲେ ଆପଣ ଜାଣିପାରିବେନି ମୁଁ ଗୁଜୁରାଟରେ ଅଛି ନା ଓଡ଼ିଶାରେ ଅଛି। ଏତେ ପରିମାଣରେ ଆମ ଓଡ଼ିଶାର ଲୋକ ଯାଇ ସେଠାରେ କାମ କରୁଛନ୍ତି। କେଉଁଥିରେ କାମ କରୁଛନ୍ତି ନା ଟେକ୍ସଟାଇଲ୍ କମ୍ପାନୀମାନଙ୍କରେ କାମ କରୁଛନ୍ତି। ଶାଢ଼ୀ ସୂତା ବୁଣୁଛନ୍ତି, ଶାଢ଼ୀ ତିଆରି କରୁଛନ୍ତି, ଏଇସବୁ କମ୍ପାନୀରେ କାମ କରୁଛନ୍ତି। ଖାସ୍ କରି ସେଠାରେ ଓଡ଼ିଶା ଲୋକଙ୍କର ବହୁତ ଚାହିଦା ଅଛି, କାରଣ ଓଡ଼ିଶା ଲୋକ ଯେତିକି ବି ଅଛନ୍ତି, ଏମ୍ପ୍ଲୟମେଣ୍ଟ ହିସାବରେ ଓଡ଼ିଶା ଲୋକ ବହୁତ ପରିଶ୍ରମୀ ଏବଂ ବହୁତ ସ୍ୱାଭିମାନର ସହିତ କାମ କରନ୍ତି। କିନ୍ତୁ ଓଡ଼ିଶା ଲୋକଙ୍କୁ ସେଇଭଳି ଉତ୍ତମ ସୁବିଧା ଓଡ଼ିଶାରେ ନ ମିଳିଥିବାରୁ ସେ ଆଜି ଯାଇ ବାହାରେ କାମ କରୁଛନ୍ତି। ଆଜି ବି ଆମେ ଓଡ଼ିଶାରେ, ଆମ ଓଡ଼ିଶାରେ ଆଜି ବି ଆମେ ଆଗେ ରହିପାରିଥାନ୍ତୁ। ଗାର୍ମେଣ୍ଟ ସେକ୍ଟରରେ ବା ଶାଢ଼ୀ ବା ଟେକ୍ସଟାଇଲ୍ ସେକ୍ଟରରେ ଆମେ ବହୁତ ଆଗେ ରହିପାରିଥାନ୍ତୁ। କିନ୍ତୁ ଏ ସରକାରର ଅପାରଗତା ଯୋଗୁଁ ଆମେ ପଛରେ ରହିଯାଇଛୁ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଗାର୍ମେଣ୍ଟ ସେକ୍ଟର ଉପରେ ସରକାରର କୌଣସି ଫୋକସ୍ ନଥିଲା। ଆମ ଓଡ଼ିଶାରେ ବହୁତ ପୂର୍ବରୁ, ଆମର ଯେତିକି ବହୁ ପୂର୍ବରୁ ଆମ ଓଡ଼ିଶାରେ ବହୁତ କାରିଗର ଏମିତି ବି ଥିଲେ ଯେ କି ହାତରେ ହସ୍ତତନ୍ତ୍ର ବା ହାତରେ ଶାଢ଼ୀ ବୁଣି ପାରୁଥିଲେ, କାମ କରିପାରୁଥିଲେ, ଟେକ୍ସଟାଇଲ୍ ଉପରେ କାମ କରିପାରୁଥିଲେ। କିନ୍ତୁ ଧୀରେ ଧୀରେ କାଳକ୍ରମେ ସେ ଜିନିଷଟା ଲୋପ ପାଇବାକୁ ବସିଲାଣି। ଅଲରେଡ଼ି ଲୋପ ପାଇ ସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଯଦି ସେମାନଙ୍କ ପାଖରେ ସରକାର ଉପଯୁକ୍ତ ସୁବିଧା ଦେଇପାରିଥାନ୍ତେ ବା ଟେକ୍ନୋଲୋଜି ପହଞ୍ଚେଇ ପାରିଥାନ୍ତେ ବା ଫ୍ୟାକ୍ଟ୍ରି କରିପାରିଥାନ୍ତେ ଗାର୍ମେଣ୍ଟ ସେକ୍ଟର ବା ଟେକ୍ସଟାଇଲ୍ ଉପରେ, ତ ଆଜି ଓଡ଼ିଶାରୁ ଏତେ ଲୋକ ଯାଇ ବାହାରେ କାମ କରିନଥାନ୍ତେ। ଆଜି ଓଡ଼ିଶା ଲୋକ ଓଡ଼ିଶାରେ ରହି ସାରା ରାଜ୍ୟକୁ, ସାରା ଦେଶକୁ ଶାଢ଼ୀ ସପ୍ଲାଏ କରିପାରିଥାନ୍ତେ, ଭଲ ଭଲ ଶାଢ଼ୀ ସପ୍ଲାଏ କରିପାରିଥାନ୍ତେ। କିନ୍ତୁ ଯେଉଁଟାକି କରିପାରିଲେ ନାହିଁ। ଆଜି ସେମାନେ ହାତରେ ତିଆରି କରି ଯେଉଁ ଜିନିଷ ବିକୁଛନ୍ତି, ତା'ର ତ କଷ୍ଟିଂ ଅଧିକା ହେବ। ସେଥିପାଇଁ ଆମ ଶାଢ଼ୀର ଯେଉଁ ସମ୍ବଲପୁରୀ ପାଟ ଶାଢ଼ୀ ହେଉ, ତା'ର ମୂଲ୍ୟ ବହୁତ ଅଧିକା ରହୁଛି। ଏଥିପାଇଁ ଅଧିକା ରହୁଛି, ଅଟୋମେସନ୍ ହେଲେ ମୂଲ୍ୟଟା କମିବ, ଟେକ୍ନୋଲୋଜି ଆସିଲେ ତା'ର ଭ୍ୟାଲୁ କମିବ, ଯାହାକି ଆମେ ଅଳ୍ପ ଅଳ୍ପ କମ୍ ଦାମରେ ଆମେ ରାଜ୍ୟ ବାହାରକୁ ସପ୍ଲାଏ ଦେଇପାରିବା ଏବଂ ଡିମାଣ୍ଡର ପ୍ରଡ଼କ୍ସନ୍ର ଡିମାଣ୍ଡ ରହିବ, ଯେଉଁଟାକି ଏ ସରକାର କଲେ ନାହିଁ। ଯାହା ଫଳରେ ଆଜି ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଗୁଜୁରାଟରେ ଯାଇ ସୂତା କମ୍ପାନୀମାନଙ୍କରେ କାମ କରୁଛନ୍ତି।